ସର୍ବସାଧାରଣ ଏବଂ ଭକ୍ତମାନଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଖୋଲାଯିବା ସମ୍ପର୍କରେ ବିଚାର ବିମର୍ଶ ପ୍ରକ୍ରିୟାର ଆଜି ତୃତୀୟ ଦିବସରେ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଛଅ ଗୋଟି ନିଯୋଗର ବରିଷ୍ଠ ସେବକମାନଙ୍କ ସହ ଆଲୋଚନା କରିଥିଲେ ସେମାନେ ହେଲେ ସୁଆର ବଡୁ ପତ୍ରୀ ବଡୁ ହଡ଼ପ ନାୟକ ମେକଆପ ଦତ୍ତ ମହାପାତ୍ର ପନ୍ତି ବଡୁ ବେହେରା ଏବଂ ପ୍ରଧାନୀ ଏହି ନିଯୋଗ ଏବଂ ସେବାୟତମାନଙ୍କୁ ଡକାଯାଇଥିଲା ଜଣେ ଦୁଇ ଜଣ ନଥିବାରୁ ତାଙ୍କ ପ୍ରତିନିଧିଙ୍କ ମାଧ୍ୟମରେ ମତାମତ ଉପସ୍ଥାପିତ କରିଛନ୍ତି ଏଥିସହ ପରିଚାଳନା କମିଟିର ସେବକ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ ସେମାନେ ସମସ୍ତେ ତାଙ୍କର ମତାମତ ଉପସ୍ଥାପିତ କରିଛନ୍ତି ଆସନ୍ତା ଚଉଦ ତାରିଖରୁ ଷୋହଳ ତାରିଖ ପର୍ଯ୍ୟନ୍ତ ଆଉ ତିନି ଦିନ ଏହି ମତାମତ ସଂଗ୍ରହ ପ୍ରକ୍ରିୟା ଜାରି ରହିବ ଏହି ସମସ୍ତ ମତାମତ ସମସ୍ତେ ଦେଇପାରିବା ପରେ ତାଙ୍କୁ ଆଗାମୀ ଶ୍ରୀମନ୍ଦିର ପରିଚାଳନା କମିଟିରେ ସମସ୍ତ ମତାମତ ଉପସ୍ଥାପିତ କରାଯାଇ ଚୂଡ଼ାନ୍ତ ନିଷ୍ପଭି ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି